ମ୍ୟାଡ଼ାମ ଆଉ ଜଣେ କଲର ଅଛନ୍ତି ଦୀପକ ସ୍ୱାଇଁ ରହୁଛନ୍ତି ରାଜନଗର କେନ୍ଦ୍ରାପଡ଼ାରୁ ଦୀପକ ବାବୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ କ'ଣ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ ଆଜିର ଟପିକ ହେଉଛି ହାଡ଼ଫୁଟି ଯେଉଁ ସଂକ୍ରମଣକୁ ନେଇ ସତର୍କତା ଆଜ୍ଞା ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ ମୋର କ୍ୱେଶ୍ଚିନ୍ ହେଲା କି ହାଡ଼ଫୁଟି ହେଲା ପରେ ପ୍ରଥମ ଥର ହେଲା ପରେ ତାହା ଆଉ ଥରେ ମାନେ ଜୀବନରେ ଦ୍ୱିତୀୟ ଥର ଆସିପାରେ କି ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମ ଆମେ ଗାଁ ଗହଳିରେ ଦେଖିଛେ ଯେ ହାଡ଼ଫୁଟି ହେଲେ ବେସିକାଲି ସେମାନେ ସେ ନିମ୍ବ ପତ୍ର ହଉ କିମ୍ବା ଅଲଗା ଯେକୌଣସି ଗାଉଁଲି ଉପାୟରେ ତାକୁ ଠିକ କରିବା ପାଇଁ ଚେଷ୍ଟା କରନ୍ତି ଏଇଟା କେତେ ଦୂର କି ଓକେ ବହୁତ ହି ଭ୍ୟାଲିଡ୍ କ୍ୱେଶ୍ଚିନ୍ ଆପଣଙ୍କର ମୋ ମନରେ ବି ସେମ୍ ପ୍ରଶ୍ନ ଥିଲା ଯେ ମ୍ୟାଡ଼ାମ ଯଦି ଜଣଙ୍କୁ ଥରେ ହେଉଛି ହାଡ଼ଫୁଟି ଆଉ ଥରେ ଚାନ୍ସେସ୍ ରହୁଛି କି ତା ସହିତ ଦୁଇଟି ପ୍ରଶ୍ନ ପଚାରିଛନ୍ତି ଆଉ ଏକ ପ୍ରଶ୍ନ ହେଉଛି ଗାଁ ଗହଳିରେ ଝଡ଼ା ଫୁଙ୍କା ମାଆ ଆସିଲେ ବୋଲି ଏମିତି ମଧ୍ୟ ଧାରଣା ଲୋକଙ୍କ ରହିଥାଏ ତାକୁ ନେଇ ପରାମର୍ଶ କ'ଣ ରହିବ ତା ପୂର୍ବରୁ ସେଇଟା କହିଦିଅନ୍ତୁ ଯେ ଜଣଙ୍କୁ ଥରେ ହେଲେ ଆଉ ଥରେ ଚାନ୍ସେସ୍ ରୁହେ ନା ନାହିଁ ନାହିଁ ଆଉ ଜମା ହେବାର ଚାନ୍ସ ନାହିଁ ଥରେ ହେଲେ ଆଉ ଥରେ ହେବା ଚାନ୍ସେସ୍ ଅଲମୋଷ୍ଟ ନିଲ୍ ଥାଏ କାହିଁକି ଏଇଟା ଭାଇରସ୍ ରୋଗ ତ ଆମେ ଏଇଟା ଗୋଟେ ଇମ୍ୟୁନିଟି ଗେନ୍ କରୁ ସେ ଭାଇରସ୍ ପାଇଁ ତ ଅଲମୋଷ୍ଟ ଆମକୁ ଆଉ ଥରେ ରୋଗ ହୁଏ ନାହିଁ ହାଡ଼ଫୁଟି ରୋଗଟା ବଟ୍ କେଉଁ କେଉଁ ପେସେଣ୍ଟମାନଙ୍କୁ ଦେଖାଯାଇଛି ଯାହାଙ୍କର ଇମ୍ୟୁନିଟି କମ୍ ଥାଏ ତାଙ୍କୁ କୁହନ୍ତି ଇମ୍ୟୁନୋ କମ୍ପ୍ରୋମାଇଜ୍ଡ କେସେସ୍ ସେହି ସବୁ ପେସେଣ୍ଟମାନଙ୍କର ଆଉ ଥରେ ଚିକେନ୍ ପକ୍ସ ରୋଗ ହୋଇଥାଏ ଇଭେନ୍ ସେଇଟା କ'ଣ ହୁଏ କି ସେ ଯେଉଁ ଭାଇରସ୍ ଥାଏ ସେଇଟା ଇନ୍ଆକ୍ଟିଭ୍ ଷ୍ଟେଟ୍ରେ ପେସେଣ୍ଟମାନଙ୍କର ରକ୍ତରେ ରହିଯାଏ ଆଉ ଏଇଟା ଆଗେ ଚାଲିକି ସିଙ୍ଗଲ୍ସ କରିକି ରୋଗ ଥାଏ ସିଙ୍ଗଲ୍ସ କରିକି ସେହି ରୋଗରେ ଦେଖାଯାଏ ବଟ୍ ଏଇଟା ବହୁତ ହି ରେୟାର କେସ୍ ଥାଏ ବହୁତ କମ୍ ଲୋକଙ୍କର ଦେଖାଯାଏ ଏଇଟା ମୋଷ୍ଟ ଅଫ୍ ଦ ଟାଇମ୍ ଆଗ ଥରେ ହାଡ଼ଫୁଟି ରୋଗ ହୋଇଯାଇଛି ତ ଆଉ ଥରେ ହେବା ଅଲମୋଷ୍ଟ ରେୟାର ଥାଏ ଓକେ ଅଲମୋଷ୍ଟ ରେୟାର ଥାଏ କିନ୍ତୁ ସମ୍ଭାବନା ବି ରହୁଛି ମାନେ ଜଣେ କେବେ କହିପାରିବନି ଯେ ମୋତେ ହେବନି ମୁଁ କେୟାରଲେସ୍ଲି ସେମାନେ ରହିବେ ମାନେ ସେତିକି ଆଲର୍ଟ ରହିବେନି ଓକେ ମ୍ୟାଡ଼ାମ ଆଉ ଗୋଟେ ପ୍ରଶ୍ନ ବି ତାଙ୍କର ଥିଲା ଯେ ଗାଁ ଗହଳିରେ ସାଧାରଣତଃ ଅନ୍ଧବିଶ୍ୱାସ ଯେଉଁଟା ଆମେ କୁହନ୍ତି ଗାଁ ଗହଳିରେ ଆମେ ଦେଖିଛନ୍ତି କୁହନ୍ତି ମା ଆସିଛନ୍ତି ବଡ଼ ମା ଆସିଛନ୍ତି 21 ଦିନ ଘରେ ଆଇସୋଲେଟ୍ ହେଇ ରହିବାକୁ କୁହନ୍ତି ଛୁଆଁଛୁତି କରନ୍ତିନି ଯାହା ବି ଘରକୁ ଖାଇବା ବନା ହୁଏ ତାଙ୍କୁ ଆଗ ଦିଆଯାଏ ଝୁଣା ଧୂପ ଦିଆଯାଏ ଲିମ୍ବ ପତ୍ରରେ ଶୋଇବା ପାଇଁ କୁହାଯାଏ ଏମିତି ଅନେକ କଥା ଗାଁ ଗହଳିରେ କରନ୍ତି ତ ପ୍ରକୃତରେ ଏସବୁକୁ ବିଶ୍ୱାସ କରିବା କଥା ଏବଂ ନେଗ୍ଲେକ୍ଟ କରନ୍ତି ଡାକ୍ତରଙ୍କ ପାଖକୁ ବି ନିଅନ୍ତିନି ଏଇଟା ସବୁ ଅନ୍ଧବିଶ୍ୱାସ ତ ଏଇଟା ସବୁକୁ ବିଶ୍ୱାସ କରିବା କଥା ନୁହେଁ ଚିକେନ୍ ପକ୍ସ ଗୋଟେ ଭାଇରାଲ ରୋଗ ଅଛି ହାଡ଼ଫୁଟି ଗୋଟେ ଭାଇରାଲ ରୋଗ ଅଛି ଡକ୍ଟରଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ଦେଖାଇବା ନିହାତି ଦରକାର କାହିଁକି ଅଗର ଏଇଟା ଆମେ ନେଗ୍ଲେକ୍ଟ କରିବା ତ ଏଇଟା ବହୁତ ହି କମ୍ପ୍ଲିକେଟେଡ୍ ଡିଜିଜ୍ ହେଇଯିବ ଯେମିତି ଦେଖାଯାଏ କି ବ୍ରେନ୍ରେ ବି ଇନଫେକ୍ସନ୍ ଏଇଟା ସ୍ପ୍ରେଡ୍ ହୁଏ ଯେଇଟା ତାକୁ କୁହନ୍ତି ଏନ୍ସେଫାଲାଇଟିସ୍ କିମ୍ବା ମେନିଞ୍ଜାଇଟିସ୍ ଟାଇପ୍ର ରୋଗ ହେଇଯାଏ ସେଇଠି ସେଇ ଅଗର ସେମିତି ହେବ ତ ପେସେଣ୍ଟକୁ ବାଉଳି ଚାଉଳି ହେବେ ଇଭେନ୍ ଖିଚନି ଯେମିତି ବାତ ରୋଗ ସିଜର୍ସ ଏଇସବୁ ବି ହେଇପାରେ ପ୍ଲସ୍ ତାଙ୍କୁ ନିମୋନିଆ ଟାଇପ୍ର ବି ଡିଜିଜ୍ ହେଇପାରେ ଅଗର ନିମୋନିଆ ହେଲା ତ ତାଙ୍କର ରେସ୍ପିରେଟରୀ ସିଷ୍ଟମ୍ କି ରେସ୍ପିରେଟରୀ ଫେଲୁଅର୍ ଟାଇପ୍ର ବି ହେଇପାରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ